ଛାଡ଼ି ଦିଅ ମୋତେ କାହିଁକି ମୋତେ ଅଟକଉଛ ମରିବା ପାଇଁ ଦିଅ ମୋତେ ଛାଡ଼ ମୁଁ ଯଦି ତମକୁ ଧକ୍କା ଦେଇଛି ତମ ଜୀବନ ବର୍ବାଦ କରିଛି ତାହେଲେ ମୁଁ ମରିଗଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ ନା ପୋଲିସ କାହାକୁ ଆରେଷ୍ଟ କରିଥାନ୍ତା ମୋତେ ସେଇଥିପାଇଁ ତମେ ମୋତେ ସେଇଥିପାଇଁ ମୁଁ ତମକୁ ବଞ୍ଚେଇଛି ଆଜି ସନ୍ଧ୍ୟା 6:30 ଆମେ ବାହା ହେଇଛି ଅମର ଏଇଟା ମୋ ଜୀବନର ଗୋଟେ ବଡ଼ ଭୁଲ ଥିଲା କାହିଁକି ନା ଆମେ ଦୁଇ ଜଣ ଏକାଠି ରହିବା ସମ୍ଭବ ନୁହେଁ ମୋ ଆଇନା ଆଜି ସନ୍ଧ୍ୟା 6:30 କେବଳ ତରଙ୍ଗରେ।